ଆଜି ଆପଣମାନେ କେଦାର ଗୌରୀରେ ଦେଖିବେ, କେଦାର ଜଣକୁ ଆସି ବସେଇ କହୁଥିବ, ତମେ ଡକ୍ୟୁମେଣ୍ଟ ବାହାର କର, ମୁଁ ସେଥିରେ ସବୁ କିଛି ଠିକ୍ ଠିକ୍ ଭାବରେ ସାଇନ୍ କରିଦେବି। ଏସବୁ ଦେଖି ବହୁତ ଡରି ଯାଉଥିବ ଗୌରୀ ଆଉ କହୁଥିବ, ତମେ ଏସବୁ କ'ଣ କରୁଛ କେଦାର? ତାପରେ ଗୌରୀର ହାତକୁ ଜାବୁଡ଼ି ଧରି ତାକୁ ଆଶ୍ୱାସନା ଦେଇ କେଦାର କହୁଥିବ, ଗୌରୀ, ତମେ ନିଜେ ହିଁ କହିଥିଲ ନା, ତମେ ନିଜେ କିଛି ଦେଖିଲ ବୋଲି ଯେ କିଏ ଜଣେ ଘରେ ମରିକି ପଡ଼ିଛି ବୋଲି, କି ମୋ ସିକ୍ସ ସେନ୍ସ କହୁଛି ଯେ ସେ ଲୋକଟି ମୁଁ ବୋଲି। ଆଉ ସେଥିପାଇଁ ମୁଁ ମୋର 25 କୋଟିର ଇନ୍ସୁରାନ୍ସକୁ ସବୁକିଛି ନୋମିନି ହିସାବରେ ଚନ୍ଦନ ନାଁରେ ରଖିଦେଉଛି। ଯଦି ଭବିଷ୍ୟତରେ ମୋର କିଛି ହୁଏ, ତାହେଲେ ସେ ସବୁ ଚନ୍ଦନ ଉଠେଇ ପାରିବ। ତ ଏମିତି କହି ଯାଇ ସାଇନ୍ କରୁଥିବା ସମୟରେ ଏସବୁ କଥା ପଛରେ ଥାଇ ଚୋରଣୀ ବୀଣା ଶୁଣି ଦେଇଥିବ। ଆଉ ବୀଣା କହୁଥିବ, ଆଚ୍ଛା, ତାହେଲେ ଏମିତି ହବାର ଅଛି, ଠିକ୍ ଅଛି, ଏବେ ତ ତମର ନୁହେଁ, ମୁଁ ବହୁତ ଜଲ୍ଦି ତମକୁ ଶେଷ କରିଦେବାକୁ ପ୍ଲାନିଂ କରୁଛି କେଦାର ଭାଇ। କାହିଁକି ନା ତମେ ବଞ୍ଚିଲେ ସେ 25 କୋଟି ଟଙ୍କା ଆଉ ମୋ ହାତକୁ ଆସିବନି। ତ ଆପଣମାନଙ୍କୁ କ'ଣ ଲାଗୁଛି, କ'ଣ ବୀଣା କେଦାରକୁ ମାରିବା ଜାଗାରେ ସେଇଠି ଚନ୍ଦନ ପହଞ୍ଚି ଚନ୍ଦନୀର ଡେଥ୍ ହେଇଯିବ କି? ଆଉ ଚନ୍ଦନ ଡେଥ୍ ହେଲା ପରେ ଏସବୁ କଥାର ମୁକାବିଲା କରିପାରିବ ତ ଗୌରୀ? ଆପଣମାନଙ୍କ ମତାମତ କମେଣ୍ଟରେ ଦେଇ କୁହନ୍ତୁ, ଏବେ କ'ଣ ହେବାକୁ ଯାଉଛି ଆଗକୁ ସିରିଏଲର ମୋଡ଼? କାହାର ହେବ କ'ଣ ଅନର୍ଥ? କ'ଣ କେଦାରର ନା ଆଉ ଚନ୍ଦନର? ଆଉ ଏସବୁ ପଛରେ କିଏ ବା ରହିଥିବ? ରହସ୍ୟର କାହାଣୀ କ'ଣ ବୀଣା ଥିବ କି? ଆପଣମାନଙ୍କ ମତାମତ ନିହାତି ଭାବରେ କମେଣ୍ଟରେ ଦେବେ।